ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଉ ଖଟା। ଦେଖନ୍ତୁ, ଓଉ ଖଟା ପାଇଁ ମା ଆମର ଦୁଇଟି ଓଉ ନେଇଛନ୍ତି। ଓଉକୁ ଭଲ ଭାବରେ କାଟି ଦେଇଛନ୍ତି। ତା ପରସ୍ତ ପରସ୍ତ ବାହାରିଯିବ। ତାକୁ ଭଲ ଭାବରେ ନ କାଟିଲେ ତାର ଅଠା ହାତରେ ଲାଗିଯିବ। ତାର ଉପର ଅଂଶକୁ ଦେଖନ୍ତୁ, ଭଲ ଭାବରେ ମା କେମିତି ଛଡ଼େଇ ଦେଉଛନ୍ତି। ତାପରେ ତାକୁ ପିସ୍ ପିସ୍ କରି କାଟିଦେବେ। ସବୁ ଓଉକୁ କାଟି ସାରିଲା ପରେ ତାର ଭିତର ଅଂଶକୁ ଦେଖନ୍ତୁ, କେମିତି ଛଡ଼ଉଛି ମା। ଛଡ଼େଇ ସାରିଲା ପରେ ତାକୁ ପାଣିରେ ଭିଜେଇ ଦେବେ। ଭିଜେଇ ଦେଇକି ତାକୁ ଛେଚି ଦେବେ ଭଲସେ। ଛେଚି ସାରିଲା ପରେ ଦେଖନ୍ତୁ, ଆମର ଛେଚା ପ୍ରସ୍ତୁତ ହେଇଗଲା। ଲୁଣ ହଳଦୀ ଦେଇକି କିଛି ସମୟ ତାକୁ ଆମେ ସିଝେଇ ନେବା। ସିଝେଇ ନେଲେ ତା ଦେହରେ ପାଣି କାଢ଼ିଦେବା। ତାପରେ ତେଲ, ପଞ୍ଚ ଫୁଟଣ, ଅଦା ରସୁଣ ଛେଚା, ପିଆଜ, ଲଙ୍କା, ବଟା ମସଲା, ସୋରିଷ ମସଲା, ଟମାଟୋ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ତାକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ହେଇଗଲା ପରେ ଚିନି, ତା ସହିତ ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇଦେବା ମିଶେଇକି। ତାପରେ ଆମର ମସଲା ହେଇଗଲା। ଏବେ ଆମେ ସେଥିରେ ଓଉ ଦେଇଦେବା। ଓଉକୁ ଭଲ ଭାବରେ କଷି ସାରିଲା ପରେ ବଟା ହୋଇଥିବା ପାଣି ଦେଇଦେବା। ଦେଇ ସାରିଲା ପରେ ଆମର କିଛି ସମୟ ଫୁଟିଲା ପରେ ପ୍ରସ୍ତୁତ ହେଇଗଲା ଆମର ଓଉ ଖଟା।